ଆଜି ଶୁଣିବା ପରଶୁରାମ ସାହୁଙ୍କର କ୍ଷୁଦ୍ର ଗଳ୍ପ ନିର୍ବାସିତ ଶୈଶବ। ଜୀବନ ବିକଳରେ ବୁଲା ଆଗକୁ ଦୌଡ଼ୁଥିଲା। ଖାଲ ଢିପ ପଡ଼ିଆ ମଝିରେ ମଝିରେ ଭଙ୍ଗା ଇଟା ବାଲି ଆଉ ଚକଟା ହୋଇ ଶୁଖିଯାଇଥିବା ଖୁବ୍ ଟାଣ ମାଟି, ତଥାପି ତା ଉପରେ ଖାଲି ପାଦରେ ଜୀବନ ବିକଳରେ ଦୌଡ଼ୁଛି। ପଛରେ ଗୋଡ଼େଇ ଗୋଡ଼େଇ ଆସୁଛି ଠିକାଦାର। ମାତ୍ର 12 ବର୍ଷ ବୟସର ପିଲା ବୁଲା ଜୀବନର ମାନେ କିଛି ବୁଝିନାହିଁ। ଧୂଳିବାଲିରେ ଖେଳିବାର ବୟସ ତାର। ନିଜ ଜନ୍ମମାଟି, ନିଜ ଗାଁ, ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କ ଠାରୁ ବହୁ ଦୂର କର୍ଣ୍ଣାଟକର ଶିଳ୍ପାଞ୍ଚଳରେ ବାପା ମାଆଙ୍କ ସହ ସେ କାମ କରୁଥିଲା କେବଳ ନିଆଜଳା ପେଟ ଚାଖଣ୍ଡଙ୍କ ପାଇଁ। ପଛକୁ ଅନେଇ ଅନେଇ ଧଇଁସଇଁ ହିଁ ଦୌଡ଼ୁଛି ଆଗକୁ। ବୁଲା କିଛି ବୁଝିବା ଆଗରୁ ପଛରୁ ଗୋଟିଏ ଭଙ୍ଗା ଇଟା ଫିଙ୍ଗିଦେଲା ସେହି ଠିକାଦାର। ବୁଲାର ମୁଣ୍ଡରେ ବାଜିବାରୁ ସେ ସେଇଠି ତଳେ ପଡ଼ିଗଲା ଓ ଯନ୍ତ୍ରଣାରେ ଛଟପଟ ହୋଇ ଅଚେତ ହୋଇଗଲା। ପାଖ ଆଖରେ ଥିବା ଲୋକମାନେ ଘେରିଗଲେ। ସଙ୍ଗେ ସଙ୍ଗେ ସେମାନେ ତାକୁ ଡାକ୍ତରଖାନାକୁ ନେଇଗଲେ। ଦୁଇ ଦିନ ପରେ ଚେତା ଫେରିଲା ବୁଲାର। ଡାକ୍ତରଖାନାରେ ବେଡ୍ ପାଖରେ ବାପା ମାଆଙ୍କୁ ଦେଖି ବୁଲାର ଦୁଇ ଆଖରୁ ଦୁଇଧାର ଲୁହ ଗଡ଼ିଗଲା। ଲୁହଭରା ଆଖିରେ ଅସ୍ପଷ୍ଟ ଭାବରେ ସେ ଚାହିଁ ରହିଥିଲା। ବ୍ୟସ୍ତବହୁଳ ସରକାରୀ ଡାକ୍ତରଖାନାରେ ରୋଗୀ ଆଉ ରୋଗୀମାନଙ୍କର ନିଜ ଲୋକ, ନର୍ସ ଆଉ ଡାକ୍ତରମାନେ ସମସ୍ତେ ଯେମିତି ନିଜ ନିଜ କାମକୁ ନେଇ ବ୍ୟସ୍ତ ଥାନ୍ତି, ଏସବୁ ଦେଖି ବୁଲାର ଚପଳ ମୁଣ୍ଡରେ କିଛି ପଶିଲା ନାହିଁ। କିଛି ନ କହି ସେ ଚୁପ୍ ରହିବାକୁ ଉଚିତ ମନେ କଲା। ମା' ତା ମୁହଁରେ ହାତ ବୁଲାଇ ଆଣି କାନ୍ଦି ପକାଇଲା। ବୁଲା ଲକ୍ଷ୍ୟ କଲା ବାପା ବି ଗାମୁଛାରେ ଦୁଇ ଆଖିରୁ ଲୁହ ପୋଛୁଛନ୍ତି। ବୁଲା ଅନୁମାନ କଲା ତା ମୁଣ୍ଡ ଫାଟି ଯାଇଛି, ମୁଣ୍ଡ ସାରା ବ୍ୟାଣ୍ଡେଜ୍ ଗୁଡ଼ା ହୋଇଛି ଆଉ ତଳେ ପଡ଼ିଯିବାରୁ ବାଁ ହାତ ବୋଧହୁଏ ଭାଙ୍ଗି ଯାଇଛି, ତାହା ମଧ୍ୟ ପ୍ଲାଷ୍ଟର ହୋଇଛି। ବୁଲା ବାଁ ହାତ ଉଠାଇଲା, ବଡ଼ କଷ୍ଟ ହେଲା। ମା' ମନା କଲେ, ଡାକ୍ତର ହଲଚଲ କରିବାକୁ ମନା କରିଛନ୍ତି ବାପା। ବୁଲା ଏଥର ଦୁଇ ଗୋଡ଼ ଏପଟ ସେପଟ କଲା, ଗୋଡ଼ ଠିକ୍ ଅଛି। ବୁଲା ବେଡ୍ କଡ଼ରେ ଅନ୍ୟ କାହାରିକୁ ଯେମିତି ଖୋଜୁଥିଲା ପାଇଲା ନାହିଁ। କ'ଣ ଭାବିଲା କେଜାଣି, ଆଶ୍ୱସ୍ତ ହେଲା। କହିଲା, ବୋଉ ଭୋକ ହେଲାଣି। ବାପା କହିଲେ, ମୁଁ ଡାକ୍ତରବାବୁଙ୍କୁ ପଚାରି ଆସେ ଖାଇବାକୁ ଦେବା ନା ନାହିଁ। ଡାକ୍ତରଙ୍କ ରୁମ୍ ଆଡ଼କୁ ଚାହିଁ ବୁଲା ଦୁଇ ଓଠକୁ ଜିଭରେ ଗୋଦା କଲା, ମାତ୍ର ଜିଭରେ ଥିବା ଲାଳରେ ଓଠ ଦୁଇଟି ବି ଭିଜିପାରୁ ନଥିଲା। ମା ତା ଦେହ ସାରା ହାତ ବୁଲାଉଥିଲେ। ବୁଲା କହିଲା, ମା ସେ ଠିକାଦାର। ମାଙ୍କ ନାକ ପୋଡ଼ିଆ ଟିକେ ଫୁଲିଗଲା, ତାଙ୍କ ଆଖି ବି କେମିତି ସ୍ଫୁରିଲା ସ୍ଫୁରିଲା ଲାଗିଲା, ଆଉ କଣ୍ଠଟା ଟାଣ କରି କହିଲେ, ସେ ପୋଡ଼ା ମହା ଠିକାଦାରଟା ଲୋକ ଜମା ହୋଇଗଲାରୁ କୁଆଡ଼େ ଦୌଡ଼ି ପଳାଇଲା, ପୋଲିସ ବି ଆସିଥିଲା, ତା ନାଁ ଠିକଣା ନେଇଯାଇଛି। ମା ସୁନାମୁଖୀଙ୍କୁ ଡାକୁଛି, ମୁଁ ନିରୀହ ଛୁଆଟାକୁ ଏତେ କଷ୍ଟ ଦେଇଛି, ତାକୁ ଜେଲ୍ ହୋଇଯାଉ, ତା ବଉଁଶ ବୁଡ଼ୁ, ତା ଦେହରେ ପୋକ ପଡ଼ୁ, ତା ହାତ ଛିଣ୍ଡି ପଡ଼ୁ। ବୁଲାର ଶୁଖିଯାଇଥିବା ମୁହଁରେ ପୁଣି ବୁନ୍ଦାଏ ଲୁହ ଛରି ଆସିଲା। ସେ ପୋଛିବାକୁ ହାତ ଉଠାଇଲା, ମାତ୍ର ପାରିଲା ନାହିଁ। ମା ତାର କାନ୍ଦି ଉଠିଲେ କଇଁ କଇଁ ହୋଇ, ଆଉ ନିଜର ପିନ୍ଧା ଶାଢ଼ୀ କାନିରେ ବୁଲାର ଲୁହ ପୋଛିଦେଲେ। କାନ୍ଦେ ନା ବାପା, ସବୁ ଆମ ଭାଗ୍ୟର ଖେଳରେ ବାପା, ସବୁ ଆମର ଭାଗ୍ୟ। ବୁଲା ମନେ ପକାଇଲା ତା ଗାଁ କଥା, ଓଡ଼ିଶାର ଏକ ଉପାନ୍ତ ଅଞ୍ଚଳରେ ତାଙ୍କ ଗାଁ, ଶାଳ ଶାଗୁଆନ ଆଉ ମହୁଲ ଗଛ ଘେରା ଛୋଟିଆ ଗାଁଟିଏ। ବାପା ମା ଓ 5 ବର୍ଷର ଛୋଟ ଭଉଣୀକୁ ନେଇ ତାଙ୍କର ଛୋଟ ପରିବାର, ଓଳିଏ ଖାଇଲେ ଓଳିଏ ଚିନ୍ତା କରିବାକୁ ହେଉଥିଲା। ସେ ଗାଁର ସମସ୍ତଙ୍କର ଅବସ୍ଥା ପ୍ରାୟ ଏହିପରି। କାହାରି କାହାରି ଘରେ ଦିନ ଦିନ ଧରି ଚୁଲି ଜଳୁନଥିଲା। ବାପା ମା ଉଭୟ ମୂଲ ଲାଗି ଅଳ୍ପ ବହୁତ ଯାହା କିଛି ରୋଜଗାର କରନ୍ତି, ସେଥିରେ ପରିବାରର ଗୁଜୁରାଣ ମେଣ୍ଟିବା ବି କଷ୍ଟ ହେଉଥିଲା। ଖାଇବା ପାଇଁ ଯେମିତି ସମସ୍ତ ସଂଗ୍ରାମ, ଦିନଯାକର ପରିଶ୍ରମ ଚାଲିଥିଲା। ଦୂର ଗାଁକୁ ମୂଲ ଲାଗି ଯିବାକୁ ପଡ଼େ, ନହେଲେ ସାହୁକାରର କାମ, ସେଥିରେ ପୁଣି କମ୍ ମଜୁରୀ, ନହେଲେ କାଠ କାଟିବାକୁ ହେଉଥିଲା, ପୁଣି ସେହି କାଠ କାଟିବାକୁ ହେଲେ 8 କିଲୋମିଟର ବଜାରକୁ ବିକ୍ରି ପାଇଁ ନେବାକୁ ବି ହେଉଥିଲା। ଗାଁରେ କାମ କହିଲେ କ୍ଷେତବାଡ଼ି, ପାହାଡ଼ିଆ ଅଞ୍ଚଳ, ସମସ୍ତେ ଚାଷବାସ ଉପରେ ନିର୍ଭରଶୀଳ, ସମସ୍ତେ ନିଜ ନିଜ ଚାଷ କରୁଥିଲେ, ଅନ୍ୟ ଉପରେ ନିର୍ଭର ବା କିଏ କାହିଁକି କରିବ। ତେବେ ଦୂର ଗାଁକୁ ଗଲେ ମିଳୁଥିଲା କାମ, ବଳେ ପଶି କାମ କଲେ ମଜୁରୀ କମ୍ ମିଳୁଥିଲା। ବୁଲାର ବାପା ରଘୁ ଦିନେ ହାଟକୁ ଯାଇଥିଲା। ହାଟରେ ଦେଖା ହେଲା ପାଖ ଗାଁର ସୋରେନ ବାବୁଙ୍କ ସହିତ। ସୋରେନ ବାବୁ ନିଜ ତରଫରୁ କହିଲେ, କିରେ ରଘୁ କେମିତି ଅଛୁ। ରଘୁ କହିଲା, କ'ଣ ଆଜ୍ଞା ପଚାରୁଛନ୍ତି, ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ହେଉଛି, କାମଧନ୍ଦା ମିଳୁନାହିଁ। ଏଇ କଥାକୁ ସତ୍ୟବା ସୋରେନ ବାବୁ ଶୁଣିବାକୁ ଯେମିତି ଅପେକ୍ଷା କରିଥିଲେ, ଆଉ ସାଙ୍ଗେ ସାଙ୍ଗେ କହିଲେ, ଆଉ କେତେ ଦିନ ଏମିତି ଚଳିବରେ, ଏଥର ପାଣିପାଗ ଯାହା ବର୍ଷା ହେବାର ନାହିଁ,
ଚାଷବାସ କ'ଣ ହେବ? ଆର ସପ୍ତାହରେ ମୁଁ ଆମ ଗାଁ ଆଉ ମାନପୁର ପଞ୍ଚାୟତରୁ 15 ଜଣକୁ ନେଇ କର୍ଣ୍ଣାଟକ ଯାଉଛି। ତୁ ଯଦି ଚାହୁଁଛୁ ମୋ ସହିତ ଚାଲ, ଭଲ 2 ପଇସା ରୋଜଗାର କରିପାରିବୁ। ଆରେ ପିଲାଛୁଆ ଭଲରେ ଚଳିବେ, ଏମିତି କେତେ ଦିନ ଦୁଃଖ ଆଉ ଭୋକ ଉପାସରେ ସଢ଼ୁଥିବ? ଗାଁରେ ପଡ଼ି ରହିଲେ କିଛି ଲାଭ ମିଳୁଛି? ଦେଖୁନୁ ଆମ ଗାଁ ଲୋକଙ୍କ ଚଳଣି ଆଜିକାଲି କେମିତି ବଦଳି ଗଲାଣି। କଥାଟା ରଘୁର ମନକୁ ପାଇଲା। ସୋରେନ ବାବୁଙ୍କ କଥାରେ ମୁଣ୍ଡ ଟୁଙ୍ଗାରିଲା। ସେଦିନ ହାଟରୁ ଫେରି ଘରେ ସୋରେନ ବାବୁଙ୍କ କଥା କହିଲା। ଘରେ ସମସ୍ତେ କର୍ଣ୍ଣାଟକ ଯିବାକୁ ରାଜି ହେଲେ। ପିଲାଛୁଆଙ୍କୁ ଧରି ଏ ଟାଙ୍ଗରା ଗାଁରେ ଆଉ କେତେଦିନ ଏମିତି ପଡ଼ି ରହିଥିବେ? କାଠ କାଟିବାକୁ ସରକାର ମନା କରୁଛି, ଚଳିବେ ସେମାନେ କେମିତି? ନିର୍ଦ୍ଦିଷ୍ଟ ଦିନ ରଘୁ ପିଲାଛୁଆଙ୍କୁ ଧରି ସୋରେନ ବାବୁଙ୍କ ସହିତ ନିଜର ଭିଟାମାଟି ଛାଡ଼ି ସୁଦୂର କର୍ଣ୍ଣାଟକ ଅଭିମୁଖେ ବାହାରିଗଲା। ପଛରେ ଛାଡ଼ି ଦେଇଗଲା 2 ବଖରା ସେ ଝାଟିମାଟି ଘର। ଘରର କେତେ ଅବା ଜିନିଷପତ୍ର, ଖାଲି ଚଳିବାକୁ କେତେ ଖଣ୍ଡ ଲୁଗାପଟା ଛାଡ଼ିଦେଲେ, ଅନ୍ୟ ସମସ୍ତ ଜିନିଷକୁ ରଘୁ ଓ ତା ସ୍ତ୍ରୀ ଠିକ୍ ଭାବରେ ସଜାଡ଼ି ରଖିଲେ। ଘରେ ତାଲା ପକାଇଦେଲା। ଆଉ ଥରେ ଘର ଅଗଣାରେ ଥିବା ଚଉରା ମୂଳକୁ ଯାଇ ପୁଲାବୋଉ ମୁଣ୍ଡ ଲଗାଇ ପ୍ରଣାମ କଲା। ତୁଳସୀ ଗଛଟା କେତେ ଛନ୍ଛନ୍ ହୋଇଥିଲା, କିଏ ଆଉ ପାଣି ଦେବ? ପାଣି ବିନା ଦିନ କେଇଟାରେ କ'ଣ ଅବସ୍ଥା ହେବ ଭାବିଲା ବେଳକୁ ବୁଲାବୋଉର ମୁଣ୍ଡ ବୁଲାଇ ଦେଉଥିଲା। ହୃଦୟର କୋହକୁ ଚାପି ଧରି ଘରୁ ଗୋଡ଼ କାଢ଼ିଲା ବେଳେ ଆଉ ଆଖିରୁ ଲୁହ ଝରାଇଲା ନାହିଁ। ତାପରେ ପଛକୁ ଚାହିଁ ଚାହିଁ ବୁଲା ବାପା ସହିତ ବୁଲା ଓ ସାନ ଝିଅକୁ ଧରି ଆଗକୁ ଚାଲିଲା। ଗଲାଦିନ ବୁଲା କହୁଥିଲା, ବାପା ଆମେ କୁଆଡ଼େ ଯାଉଛୁ? ଏମିତି କେତେଦିନ ଆମେ ସେଠି ରହିବା? ପୁଣି କେବେ ଫେରିବା? ଅନେକ ପ୍ରଶ୍ନ। 2 ଆଖି କୋଣରେ ଲୁହ ଜକେଇ ଆସୁଥାଏ ରଘୁର। ହଁ ରେ ବୁଲା, ଆମେ କିଛି ଦିନ ପରେ ପୁଣି ଗାଁକୁ ଫେରିଆସିବା। ଠିକାଦାର ପାଖରେ କାମ କରି କିଛି ଟଙ୍କା ଆଣିଲେ ଆମ ଘରଟାକୁ ମରାମତି କରିଦେବା। ତୁ ପାଠ ପଢ଼ିବୁ, ବଡ଼ ମଣିଷ ହେବୁ। ଟ୍ରେନରେ ବସି ପିଲାଛୁଆ ସହ ଚାଲିଗଲା ରଘୁ। ଟ୍ରେନ ଭିତରେ ଖୁବ୍ ଖୁସି ହେଉଥାଏ ବୁଲା। ଛୋଟ ପିଲା, ଟ୍ରେନ ଯେତିକି ଆଗକୁ ଯାଉଥାଏ ବୁଲା ସେତିକି ସେତିକି ତାର ନିଜ ଗାଁ ଓ ଘର ସାଙ୍ଗସାଥୀଙ୍କ ଠାରୁ ଦୂରେଇ ଯାଉଥାଏ। କର୍ଣ୍ଣାଟକରେ ପହଞ୍ଚି ଏକ ଇଟା ଭାଟିରେ କାମ ଆରମ୍ଭ କଲେ ରଘୁ ଆଉ ତା ସ୍ତ୍ରୀ। ସେହି ଇଟା ଭାଟିରେ ଥିବା ଅସ୍ଥାୟୀ କୁଡ଼ିଆରେ ସେମାନେ ରହନ୍ତି। କିଛିଦିନ ଗଲାପରେ ସେମାନେ ଅନୁଭବ କଲେ ସେମାନେ ଏକ ଚକ୍ରବ୍ୟୁହ ଭିତରେ ଯେମିତି ଫସି ଯାଇଛନ୍ତି। ଦିନରାତି ଖଟଣି, ପଇସାର ନାଁ ଗନ୍ଧ ନାହିଁ। ତା ଛଡ଼ା ସେଠାକାର ଠିକାଦାର ବାବୁଙ୍କର ଅମାନବୀୟ ବ୍ୟବହାର, ଏସବୁ ରଘୁକୁ ଆଦୌ ଭଲ ଲାଗୁନଥାଏ। ଠିକାଦାର ବୁଲାକୁ ମଧ୍ୟ ବେଳେବେଳେ କାମରେ ଲଗାଏ। ରଘୁ ଏକଥା ଦେଖି ବାରଣ କରିଛି, ମାତ୍ର ଠିକାଦାରର ନାଲି ଆଖି ଦେଖି ସେ ବି ଚୁପ୍ ରହିଛି ଅନେକ ଥର। ବୁଲାକୁ ଇଟା ବୋହୁଥିବାର ଦେଖିଲେ ରଘୁ ଓ ବୁଲାର ମାଙ୍କ ରକ୍ତ ଟକ୍ମକ୍ ହୋଇଯାଏ। ହେଲେ ସେମାନେ ନାଚାର, ଚୁଲିରୁ ଆସି କଡ଼ାରେ ପଡ଼ିବା ପରି ଆଜି ସେମାନଙ୍କର ଅବସ୍ଥା। ସେଦିନ ବୁଲା ସେଇ ଇଟା ବାଟି ଭିତରେ ଖେଳୁଥାଏ। ଠିକାଦାର ବାବୁ ବୁଲାକୁ କିଛି କାମ ବରାଦ କଲେ। ବୁଲା କିନ୍ତୁ ଶୁଣିଲାନି, ଖେଳିବାର ଲାଗିଲା। ଠିକାଦାର ବାବୁ ରାଗିଗଲେ, ତାକୁ ମାରି ଗୋଡ଼େଇଲେ। ବୁଲା ଆଗକୁ ଭୟରେ ଦୌଡ଼ିଲା, ତା ପଛେ ପଛେ ଠିକାଦାର ବାବୁ ଗୋଡ଼େଇ ଗୋଡ଼େଇ ଭଙ୍ଗା ଇଟା ଖଣ୍ଡେ ଖୁବ୍ ଜୋରରେ ପକାଇଥିଲା। ସେହି ମୁହୂର୍ତ୍ତରେ ଦୁର୍ଘଟଣା ଘଟିଗଲା ବୁଲା ମା ଆଉ ବୁଲା ବାପାଙ୍କ ଆଖି ଆଗରେ। ଡାକ୍ତରଖାନାରେ ବୁଲାର ଚିକିତ୍ସା ଖର୍ଚ୍ଚ 4 ଦିନ ଅନ୍ୟ ଲୋକ ମାଧ୍ୟମରେ ବୁଝିଲା ପରେ ଠିକାଦାର କୁଆଡ଼େ ଉଭାନ ହୋଇଗଲା, ଆଉ ଦେଖାଦେଲାନି। କଷ୍ଟରେ ସେମାନେ 2 ଦିନ ଡାକ୍ତରଖାନାରେ ଚଳିଗଲେ। ସୌଭାଗ୍ୟବଶତଃ ଗଣମାଧ୍ୟମରୁ ଖବର ପାଇ ରଘୁ ଗାଁର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ଣ୍ଣାଟକ ଯାଇ ସେମାନଙ୍କୁ ନିଜ ଗାଁକୁ ଫେରାଇ ଆଣିଲେ। ସେହି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟରେ ଏବେ କଟକର ବଡ଼ ଡାକ୍ତରଖାନାରେ ବୁଲାର ଅସ୍ତ୍ରୋପଚାର କରାଯାଇଛି। ସେ ସୁସ୍ଥ ହୋଇ ଗାଁକୁ ଫେରିଛି, ହେଲେ ତାର ବାଁ ହାତଟି ସବୁଦିନ ପାଇଁ ଅଚଳ ହୋଇଯାଇଛି। ରଘୁ ନିଜକୁ ଦମ୍ଭିଲା କରିନେଇଛି, ସେ ଆଉ କୁଆଡ଼େ ଯିବନି, ଏଇ ଭିଟାମାଟିରେ ହିଁ ରହିବ, ଏଇଠି କାମ କରିବ। ଏହା ଭିତରେ ବୁଲାର ଆର ଗାଁ ସ୍କୁଲରେ ନାମ ଲେଖା ହୋଇଛି। ବୁଲା ପାଠ ପଢ଼ିବ। ଦାରିଦ୍ର୍ୟର କାରାଗାରରେ ବନ୍ଦୀ ଭାବେ ରହିଥିବା ରଘୁ ଆଉ ବୁଲା ଏବେ ନିଜକୁ ମୁକ୍ତ କରିବାକୁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି, କେବଳ ମାଟିର ମମତା ପାଇଁ, ମାଟିର ମୋହ ନେଇ। ବୁଲା ଖୁବ୍ ଡରିଯାଇଛି, ସବୁବେଳେ ଉଦାସ ରହୁଛି, କାହା ସହିତ ବିଶେଷ କଥାବାର୍ତ୍ତା କରୁନି। ସୁଦୂର କର୍ଣ୍ଣାଟକରେ ହଜାଇ ଦେଇଥିବା ତାର ଶୈଶବକୁ ଏଇ ଗାଁର ଘଞ୍ଚ ଜଙ୍ଗଲ ଭିତରେ ମନେ ମନେ ଖୋଜୁଛି। ଗାଁ ଦାଣ୍ଡରେ ବାଲିଘର, ସାଙ୍ଗସାଥିମାନଙ୍କ ସହ ଖେଳକୁଦ ତା ପାଇଁ ଏବେ ସ୍ୱପ୍ନ ହୋଇଯାଇଛି।
ବାଁ ହାତଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ସାରା ଜୀବନ ପାଇଁ ସେ ଅକର୍ମଣ୍ୟ ହୋଇଯାଇଛି। ଘର ଭିତରୁ ଆଉ ଲୁଚି ଲୁଚି ସାଙ୍ଗସାଥିମାନଙ୍କର ଖେଳକୁଦ ଦେଖି ଯେତିକି ଖୁସି ହେଉଛି ସେତିକି ମନ ଦୁଃଖ ବି କରୁଛି। କ'ଣ ପାଇଁ ତାର ଏ ଅବସ୍ଥା ହେଲା ତାର କାରଣ ବି ସେ ଖୋଜିପାଇନି। ବୁଲା ଭଲ ପାଠ ପଢ଼ିପାରେ, ଭବିଷ୍ୟତରେ ଚାକିରି କରିପାରେ, ପ୍ରଶାସନ ତରଫରୁ ତାକୁ ପ୍ରୋତ୍ସାହନ ମିଳିପାରେ, ତାଙ୍କ ଝାଟିମାଟି ଘର କୋଠା ଘରରେ ପରିଣତ ହୋଇପାରେ, ସବୁ ଠିକ୍ ଅଛି। ହେଲେ ତାର ସାଧାରଣ ଜୀବନଶୈଳୀ ଆଉ ତାର ହଜିଲା ଶୈଶବକୁ କିଏ ଫେରାଇଦେବ? ଏବେ ଶୋଇଥିବା ଅବସ୍ଥାରେ ବେଳେବେଳେ ବୁଲା ବିଳିବିଳେଇ ହୋଇ କହୁଛି, ବୋଉ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ବୁଲା ବୋଉର ନିଦ ଭାଙ୍ଗିଯାଏ, ସ୍ନେହରେ ମୁଣ୍ଡରେ ହାତ ଥାପୁଡ଼େଇ କହେ, ଶୋଇପଡ଼ରେ ଧନ, ଡର ନା, ମୁଁ ପରା ତୋ ପାଖରେ ଅଛି। ରାତି ଆହୁରି ଅନେକ ଅଛି ବାପା, ଆହୁରି ଅନେକ ଅଛି, ଆହୁରି ବାକି ଅଛି।